ହିନ୍ଦୁତ୍ୱର କଥା କହିଲେ ବିଜେପିର କଥା ଆସେ, କିନ୍ତୁ ଧୀରେ ଧୀରେ ଏହି ଟ୍ରେଣ୍ଡ ବଦଳୁଥିବା ଦେଖିବାକୁ ମିଳୁଛି। କର୍ଣ୍ଣାଟକରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗ ଉଠାଇ ବିଜେପି ଟାର୍ଗେଟରେ ରହିଥିଲା କଂଗ୍ରେସ। ବଜରଙ୍ଗ ଦଳ ପକ୍ଷରୁ ଦେଶବ୍ୟାପୀ କଂଗ୍ରେସ ବିରୋଧରେ ଆନ୍ଦୋଳନ କରାଯିବା ସହ ବିଜେପିର ଶୀର୍ଷ ନେତୃତ୍ୱ ଏହାକୁ ପ୍ରମୁଖ ରାଜନୈତିକ ଅସ୍ତ୍ର କରିଥିଲେ, କିନ୍ତୁ ଏସବୁ ପରେ ମଧ୍ୟ କଂଗ୍ରେସ କର୍ଣ୍ଣାଟକରେ ବୃହତ ବିଜୟ ହାସଲ କରିଥିଲା। ଏପରିକି କଂଗ୍ରେସ ନେତାମାନେ ହନୁମାନ ମନ୍ଦିର ନିର୍ମାଣ କଥା କହିବା ସହ ଖୋଦ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହନୁମାନଙ୍କ ଗଦା ଧରିଥିଲେ। ଏବେ ଆଉ ଏକ ପ୍ରସଙ୍ଗ ଏସବୁ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ମଧ୍ୟପ୍ରଦେଶରେ ବଜରଙ୍ଗ ସେନା କଂଗ୍ରେସ ସହ ମିଶିଛି। ଆଗକୁ ମଧ୍ୟପ୍ରଦେଶ ନିର୍ବାଚନ ଥିବାବେଳେ ବଜରଙ୍ଗ ସେନା କଂଗ୍ରେସ ସହ ମିଶିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ରାଜ୍ୟରେ ଲୋକଙ୍କ ମତକୁ ଧୋକା ଦେଇ ବିଜେପି ଶାସନକୁ ଆସିଥିବା ଅଭିଯୋଗ କରିଛି ସେନା। ମଧ୍ୟପ୍ରଦେଶରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ଦୀପକ ଯୋଶୀ କିଛି ଦିନ ତଳେ କଂଗ୍ରେସରେ ମିଶିଛନ୍ତି। ମଧ୍ୟପ୍ରଦେଶର ବଜରଙ୍ଗ ସେନା ନେତାମାନେ ଦୀପକ ଯୋଶୀଙ୍କ ଘନିଷ୍ଠ ବୋଲି କୁହାଯାଏ। ତେଣୁ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ଉପସ୍ଥିତିରେ ବଜରଙ୍ଗ ସେନା ଜାତୀୟ ସଭାପତି ରଜନୀଶ ପଟେରିଆ ଓ ସଂଯୋଜକ ରଘୁନନ୍ଦନ ଶର୍ମା କଂଗ୍ରେସ ସହ ମିଶ୍ରଣ ସମ୍ପର୍କରେ ଘୋଷଣା କରିଥିଲେ। ଏପରିକି କାର୍ଯ୍ୟକ୍ରମ ପରିସର ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପରେ ଉପସ୍ଥିତ ନେତାମାନେ ବର୍ଷିଥିଲେ। ପୂର୍ବରୁ ମଧ୍ୟପ୍ରଦେଶରେ ରାମ ବନପଥ ଗମନ ପାଇଁ ବିଶେଷ ବ୍ୟବସ୍ଥା କରାଯିବା ସହ କଂଗ୍ରେସ ଏହାକୁ ପ୍ରଚାର ପ୍ରସାର କରିଥିଲା। କେବଳ ମଧ୍ୟପ୍ରଦେଶ ନୁହେଁ, ଛତିଶଗଡ଼ରେ ମଧ୍ୟ କଂଗ୍ରେସ ହିନ୍ଦୁତ୍ୱ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛି। ତେଣୁ କଂଗ୍ରେସ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ହିନ୍ଦୁ ସଂଗଠନ ବଜରଙ୍ଗ ସେନା ଦଳରେ ମିଶିବା କଂଗ୍ରେସକୁ ଏକ ନୂଆ ପରିଚୟ ଦେଇଥିବା ଚର୍ଚ୍ଚା ହେଉଛି। ଦେଶର ନିର୍ବାଚନୀ ସ୍ଥିତି ଓ ଆବଶ୍ୟକତାକୁ ଆଖି ଆଗରେ ରଖି ଦଳ ହିନ୍ଦୁତ୍ୱ ଓ ହିନ୍ଦୁ ସଂଗଠନକୁ ଆପଣାଉଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।